ଆଜି ମୁଁ ଏକ ସୁପର ଡିଲିସିୟସ୍ ତରକାରୀର ରେସିପି ନେଇ ଆସିଛି। ଚିଙ୍ଗୁଡ଼ି ଦିଆ ଆଳୁ ପଣସ ତରକାରୀ। ସବୁବେଳେ ଆଳୁ ଚିଙ୍ଗୁଡ଼ି ତରକାରୀ, ଆଳୁ ପଣସ ତରକାରୀ ଖାଇଥିବେ, କିନ୍ତୁ ଏହାକୁ ଥରେ ବନେଇକି ଖାଇବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ରୋଷେଇ ୱିଥ୍ ଜ୍ୟୋତ୍ସ୍ନା ଚ୍ୟାନେଲରେ। ଚାଲନ୍ତୁ, ଏଥର ଦେଖିନେବା ରେସିପିଟା। ଏଠି ମୁଁ ଗୋଟେ ପଣସ ନେଇ ନେଇଛି। ଏତେ ବଡ଼ ପଣସ ତ ଲାଗିବନି, ଅଧା ପଣସରେ ରୋଷେଇ କରିବା। କିନ୍ତୁ ଏହା କିପରି କଟାଯାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଏହାକୁ କିଭଳି ଭାବରେ କାଟେ। ଏଠି ମୁଁ କିଛି ସୋରିଷ ତେଲ ମଧ୍ୟ ୟୁଜ୍ କରୁଛି। ପଣସର ଅଠା ଭାଗ ଯେପରି ମୋ ହାତରେ ନ ଲାଗୁ କି ପନିକିରେ ନ ଲାଗୁ ଆଉ ଆରାମରେ କଟି ହେଇଯାଉ। ଏଠି ପଣସ କଟା ସରିଲା। ମୁଁ ଏଇଭଳି ଭାବରେ ମିଡ଼ିୟମ୍ ସାଇଜ୍ର ପଣସ କାଟି ନେଇଛି। ଆଉ ଏଠି ମୁଁ କିଛି ପିଆଜ, କିଛି ଖଡ଼ା ମସଲା, ଜିରା ଆଉ ଅଦା ରସୁଣ ନେଇଛି ମସଲା ପାଇଁ। ଏଇସବୁକୁ ଏକା ସହିତ ବାଟି ନେବା ମସଲା ପାଇଁ। ଏଠି ମୁଁ କିଛି ଆଳୁ କାଟିଛି, 2ଟା ବଡ଼ ସାଇଜ୍ର ଆଳୁ ନେଇଛି। ଆଉ ପାଣିରେ ରଖିଥିବା ପଣସକୁ ମୁଁ ଏଠି କାଢ଼ି ନେଉଛି ଗୋଟେ ଥାଳିରେ। ସବୁ ପଣସ କାଢ଼ି ସାରି ଏଥିରେ ମୁଁ କିଛି ମସଲା ଆଡ଼୍ କରିବି। ଏଠି ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ଲାଲ ମିର୍ଚ୍ଚ ପାଉଡ଼ର ଆଉ ବାଟି ରଖିଥିବା ମସଲା ଗୁଡ଼ିକୁ ବି ମୁଁ ଏଠି ଦେଇଦେବି। ଆଉ ସ୍ୱାଦ ଅନୁସାର ଲୁଣ, ଏଠି ମୁଁ ଗୋଟେ ଚାମଚ ଲୁଣ ୟୁଜ୍ କରୁଛି। ତାପରେ ଆମର ମେନ୍ ଇନଗ୍ରେଡ଼ିଏଣ୍ଟ ଚିଙ୍ଗୁଡ଼ି, ଯାହା ମୁଁ ସଫା କରିକି ଭଲ ଭାବରେ ଧୋଇକି ସଫା କରି ନେଇଛି, ତାକୁ ବି ଏଥିରେ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏହାକୁ ମ୍ୟାରିନେଟ୍ କରି ମୁଁ 30 ମିନିଟ୍ସ ପାଇଁ ରଖିଦେଇଥିଲି। ଏଥର ଚାଲନ୍ତୁ, ରୋଷେଇଟା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଢ଼େଇ ବସେଇଛି। କଢ଼େଇଟା ଗରମ ହେଇସାରିଲା ପରେ ମୁଁ ଏଠି କିଛି ସୋରିଷ ତେଲ ନେଇଛି। ତେଲଟି ଗରମ ହେଇସାରିଲା ପରେ ମୁଁ ଏଠି ଜିରା ଆଉ ତେଜପତ୍ର ଆଡ଼୍ କରିଛି। ଜିରାଟି ଫୁଟି ସାରିଲା ପରେ ମୁଁ ଏଠି କାଟି ରଖିଥିବା ଗୋଟେ ବଡ଼ ପିଆଜ, ତାକୁ ମୁଁ ଦେଇଦେବି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଫଟାଫଟ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଦେଖନ୍ତୁ, ଏଠି ପିଆଜଟା ଭାଜି ହେଇସାରିଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏଥର ମ୍ୟାରିନେଟ୍ କରି ରଖିଥିବା ଆଳୁ, ପଣସ, ଚିଙ୍ଗୁଡ଼ି, ତାକୁ ଏକା ସହିତ ପକାଇଦେବା। ଏଥର ୟାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ବହୁତ ପାଣି ଅଂଶ ବି ଅଛି। ସେଇ ପାଣି ଅଂଶରେ ହିଁ ପଣସ, ଆଳୁ, ଚିଙ୍ଗୁଡ଼ି ସବୁ ସିଝିଯିବ। ଟିକେ ଗୋଳେଇ ସାରିକି ମୁଁ ୟାକୁ ଘୋଡ଼େଇ ଦେବି। ତରକାରୀଟିକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ବେଶୀ ହାଇ ଫ୍ଲେମ୍ କରିବାନି, ନା ତ ପଣସ ଆଳୁ ସିଝିବନି। ଏହିପରି ଘୋଡ଼େଇ ଘୋଡ଼େଇ ମୁଁ ଭଲ ଭାବରେ କଷି ନେବି ତରକାରୀଟିକୁ। ଏହିପରି ଭାବରେ ମୁଁ ଆଳୁ ପଣସକୁ ଘୋଡ଼େଇ ଘୋଡ଼େଇ କଷି ସାରିକି ଭଲ ଭାବରେ କଷି ହେଇଯାଇଛି। ତ ଆଳୁ ପଣସ ବି ସିଝି ଯାଇଛି। ଏଥର ମୁଁ କରି ରଖିଥିବା ଗରମ ପାଣିକୁ ଏଠି ଦେଇଦେଉଛି। ସବୁବେଳେ ଗରମ ପାଣି ହିଁ ବ୍ୟବହାର କରିବେ ଏଇ ତରକାରୀ କରିବା ପାଇଁ। ତ ଯେତିକି ତରକାରୀ ମୋତେ ଦରକାର, ମୁଁ ସେତିକି ପାଣି ଦେଇଛି ଏଠି। ଏକୁ ଭଲ ଭାବରେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। ଏହି ତରକାରୀଟା ଖାଇବାକୁ ଯେତେ ଟେଷ୍ଟି ଲାଗିଥାଏ, ତା ବାସ୍ନା ବି ସେତେ ବଢ଼ିଆ ଲାଗିଥାଏ। କିଛି ସମୟ ମୁଁ ଘୋଡ଼ଣୀ ଦେଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଥର ଘୋଡ଼ଣୀ କାଢ଼ି ସାରି ଦେଖିଲା ବେଳକୁ ହେଇଯାଇଛି ତରକାରୀଟା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ପରିବା ବି ପୁରା ସିଝି ଯାଇଛି। ତରକାରୀ ହେଇସାରିଲା ପରେ ଏହାକୁ ଗରମ ଗରମ ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ସହିତ ଖାଆନ୍ତୁ, ସବୁଥିରେ ଏହା ଭଲ ଲାଗିଥାଏ। ଥରେ ବନେଇକି ଦେଖନ୍ତୁ କେତେ ଟେଷ୍ଟି ହେଇଥାଏ ଏ ତରକାରୀ, ଆଉ ବହୁତ କମ୍ ସମୟରେ ବି ମଧ୍ୟ ହେଇଯାଇଥାଏ ଅଳ୍ପ ତେଲରେ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଏକ ନ୍ୟୁ ରେସିପି ସହିତ। ରହୁଛି, ନମସ୍କାର।